ମ୍ୟାଡ଼ାମଙ୍କର ଯୁକ୍ତି ପ୍ରସ୍ତାବନ କରିଛନ୍ତି ତାକୁ ମୁଁ ସମର୍ଥନ କରୁଛି। ତା ସାଙ୍ଗରେ କିନ୍ତୁ ଗୋଟେ ଆଡ଼ିସନ୍ କରୁଛି, ଏଇ ଯେଉଁ ଘଟଣା ପରିବଳି ଗୋଟିଏ ସୁନ୍ଦର ଝିଅଟିଏ ସିଏ ମିସିଂ ହେଇଗଲା, ମିସିଂ ପରେ ଖୋଜିକି ତା ଡେଡ଼ ବଡ଼ି କେତେ ଦିନ ପରେ ପାଇଲେ, ତାପରେ ସେଟା ମର୍ଡ଼ର କେସ୍କୁ ଯାଉଛି। ଗୋଟିଏ ଝିଅ ମିସ୍ କରିଯିବା ଏବଂ ତାର ମୃତଦେହ କିଛି ଦିନ ପରେ ପୁରା ଗଳିତ ଅବସ୍ଥାରେ ଡିକମ୍ପୋଜ୍ ବଡ଼ି ମିଳିବା, ଏ ଗୋଟେ ସାଂଘାତିକ କଥା। ଏବଂ ଯାହାକୁ କରାହେଇକି କରାଗଲା, ପୋଷ୍ଟମର୍ଟମ୍ କରାଗଲା, ସିଏ କହିଲେ ଇଏ ଗୋଟିଏ ହତ୍ୟା, ଯେଉଁଟା ପୋଲିସ ହତ୍ୟାରେ କନଭର୍ଟ କଲା। କିନ୍ତୁ କଥା ହେଉଛି କି ତା ବଡ଼ିରେ ଅନ୍ୟ କିଛି ନଥିବା ଯୋଗୁଁ ହତ୍ୟାର କାରଣ ପୋଷ୍ଟମର୍ଟମ୍ରେ ନିର୍ଦ୍ଧାରଣ ସେ କରିପାରିଲେନି। କ'ଣ ହ୍ୱାଟ୍ ମେ ବି ଦି ଇନ୍ଷ୍ଟ୍ରୁମେଣ୍ଟ ଦାଟ୍ ହାଜ୍ ବିନ୍ ୟୁଜ୍ ବା କ'ଣ, ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟରେ ଦିଆହେଲାନି। କିନ୍ତୁ ଏଇଟା ଗୋଟେ ସାଂଘାତିକ କଥା, ଏହାର ଦାୟିତ୍ୱ କାହାର? ଏହାର ଦାୟିତ୍ୱ ନିଶ୍ଚିତ ଭାବରେ ପୋଲିସର, ମଷ୍ଟ ଫାଇଣ୍ଡ ଆଉଟ। ଏଇଟା ମହା ସଂକ୍ରମଣର ସମୟ, ଏଇଟା ଆପଣ ଯେଉଁ କହୁଛନ୍ତି ଅନୁମାନ କରିବା କଥା, ଅନୁମାନ ତ ମୁଁ କହିଲି ଯଦି କେହି କରିବା କଥା ତାହେଲେ ସାମ୍ବାଦିକମାନେ କରିବା କଥା, ସେ କରିନାହାନ୍ତି। ମୁଁ ତ ସବୁବେଳେ କହିଛି ଏ ଘଟଣା ଯଦି କିଏ କରିବା କଥା ଖାଲି ବିରୋଧୀ ପକ୍ଷ ନୁହନ୍ତି, ଏତେ ସାମ୍ବାଦିକମାନେ କରିବା କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦାୟିତ୍ୱ ହେଉଛି ପୋଲିସର, ପୋଲିସ କଲା ନାହିଁ ଏଥିରେ 4 ମାସ ସମୟ। ହ୍ୱାଟ ଆର୍ ଦି ଏସ୍ପି ଡୁଇଙ୍ଗ? ଏସ୍ପିଙ୍କର ତ ସୁପରଭିଜନ୍ ରେସ୍ପନ୍ସିବିଲିଟି ଅଛି ନା, ଏସ୍ପିଙ୍କର ତ ଗୋଟିଏ ସୁପରଭିଜନ୍ ରେସ୍ପନ୍ସିବିଲିଟି ଅଛି ନା। ମୁଁ ଜାଣିଛି ମୁଁ କହୁଛି ଯେ ଆପଣ ଯଦି ଆଣିଥିବେ ଓଡ଼ିଶାରେ, ଓଡ଼ିଶାରେ ଅଧିକାଂଶ କ୍ରିମିନାଲ କେସ୍ ଏସବୁ ଘଟଣା କାହାକୁ ଦୋଷୀ ସାବ୍ୟସ୍ତ ହୁଅନ୍ତିନି, ସମସ୍ତେ ଖସିଯାଆନ୍ତି। ତାର କାରଣ ଓଡ଼ିଶାରେ ପୋଲିସ ଇନଭେଷ୍ଟିଗେସନ୍, ପୋଲିସ ତଦନ୍ତ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ, କାରଣ ମୁଁ ଜାଣିଛି କଲେ ନାହିଁ ଏବଂ ଏକ୍ଜାକ୍ଟଲି ତଦନ୍ତ ଯେଉଁ ପୋଲିସ କଲେ ନାହିଁ କ'ଣ ହେଉଛନ୍ତି ଅନୁଭବ କଲେନି, କାରଣ ଇଏ ତଦନ୍ତ କଲେ ନାହିଁ, କାରଣ ଏଥିରେ ଯିଏ ସମ୍ପୃକ୍ତ ଯାହା ନାଁ ଆସିଲା, ଖାଲି ନା ଖାଲି ତା ବାପା ମା କହିନାହାନ୍ତି, ମୋର ଯେତିକି ନିଜର ଇନଫର୍ମେସନ୍ ଅଛି ସେ ଗାଁରେ ଏ କଥା ସେ ଯେଉଁ ମିସିଂ ହେଲା, ଆଉ ଜଣେ ଦୁଇ ଜଣ ସାନ ପିଲା ବି ତା ସାଥୀ ପିଲା ବି ସେମାନେ ବି ଦେଖିଛନ୍ତି। କିନ୍ତୁ ଇଏ ନାଁ କହିଲା ପରେ ମଧ୍ୟ କାହିଁକି ନାଁ କହିଲା ବୋଲି ପୋଲିସକୁ ଆ ପରେ ଆକ୍ରମଣ ହେଲା, ସେ ଯାହା କହୁଛନ୍ତି ଏ ଆକ୍ରମଣ ହେଲା ପରେ ସେ କେଉଁ ଦିନ ଆକ୍ରମଣ ହେଉଛି, ସେ ଆସି ବସୁଛି କେଉଁଠି ନା ମନ୍ତ୍ରୀ ପାଖରେ ବସୁଛି, ଯାହା ସରପଞ୍ଚ କହୁଛନ୍ତି। ତେଣୁ ପୋଲିସ ନ କରିବା, ଏସ୍ପି ନ କରିବା କଥା, ସୁପରଭିଜନ କରିବାକୁ ଧରି ନ ପାରିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ 4 ମାସ 6 ମାସ କାଳ, ହ୍ୱାଟ୍ ଆକ୍ସନ୍ ହାଜ୍ ବିନ୍ ଟେକନ୍ ଏଗେନ୍ ଦି ଏସ୍ପି? ମୁଁ ତ ଡିଜିପି କହିଛି।